Jungle. ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋବାଇଲ ସହ ଲ୍ୟାପଟପ୍ ଏବଂ କମ୍ ସୁଧରେ ଶିକ୍ଷା ଋଣ ଦେବେ ସରକାର। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଣିବ ସ୍ୱତନ୍ତ୍ର ଯୋଜନା ଏବଂ ମୋବାଇଲ, ଲ୍ୟାପଟପ୍ ଦେବା ସହ କମ୍ ସୁଧରେ ଶିକ୍ଷା ଋଣ ଘୋଷଣା କରିବ ବିଜେଡି। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା 7 ଦିନ ଭିତରେ ଆସିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାଜି ସାରିଛି ନିର୍ବାଚନୀ ବିଗୁଲ। ଏବେ ଭୋଟ ପାଇଁ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ। କଂଗ୍ରେସ ଇସ୍ତାହାର ଘୋଷଣା କରିସାରିଥିଲା ବେଳେ ବିଜେଡି ଟାର୍ଗେଟରେ ନୂଆ ଭୋଟର ଅଛି। ତେଣୁ ଦଳ ଆଣିବ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣାପତ୍ର। ସମୀକ୍ଷକଙ୍କ ମତରେ ନୂଆ ଓଡ଼ିଶା ମାଧ୍ୟମରେ ନୂଆ ଭୋଟରଙ୍କୁ ଆକୃଷ୍ଟ କରାଯାଉଛି। ଏବେ ଇସ୍ତାହାରର ତାର ଏକ ମାଧ୍ୟମ ପାଲଟିବା ପାଇଁ ଏହା କରାଯାଉଛି। ତେବେ ଭୋଟ ପାଇଁ ଗ୍ୟାରେଣ୍ଟି। ବିଜେଡିର ନିର୍ବାଚନୀ ଇସ୍ତାହାରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ଘୋଷଣାପତ୍ର। ତେବେ ଘୋଷଣାପତ୍ରରେ ଦଳ କ'ଣ ଏମିତି ରଖିବ, ତାହା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିବ? 7 ଦିନ ମଧ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିର୍ବାଚନୀ ଇସ୍ତାହାର ସମ୍ପୂର୍ଣ୍ଣ ରୂପରେଖ ପ୍ରକାଶ ପାଇବ। ତେବେ ଏଥିପାଇଁ ବିଭିନ୍ନ ଛାତ୍ରଛାତ୍ରୀ ମତାମତ ନେବ ଦଳ। 30ଟି ଜିଲ୍ଲାରୁ ସଂଗୃହୀତ ମତାମତ ଫାଇଭ୍ ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ହସ୍ତାନ୍ତର କରାଯିବ। ଏହାପରେ ପୂର୍ଣ୍ଣାଙ୍ଗ ଇସ୍ତାହାର ପ୍ରକାଶ ପାଇବ। ତେବେ ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କୁ ଇଲେକ୍ଟ୍ରିକ୍ସ ଗ୍ୟାଜେଟ୍ ବା ମୋବାଇଲ, ଲ୍ୟାପଟପ୍, ଉଚ୍ଚଶିକ୍ଷା ପାଇଁ ଉପଲବ୍ଧ ଋଣ ସୁଧ କମ୍ କରିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ବସ୍ରେ ରିହାତି ପ୍ରଦାନ ଭଳି କିଛି ଲୋଭନୀୟ ସ୍କିମ୍ ଇସ୍ତାହାରରେ ପାଇପାରିବେ। ତେବେ ଦଳ କହିଛି, ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ରେ ଏହାକୁ ପୂରଣ କରାଯିବ ଏବଂ ଘୋଷଣାପତ୍ରରେ ପ୍ରକୃତରେ କ'ଣ ରହିବ, ତାହା ସ୍ଥିର କରିବେ ରାଜ୍ୟର ଛାତ୍ରଛାତ୍ରୀ। ତେବେ ରାଜନୀତି ସମୀକ୍ଷକ କହିଛନ୍ତି, ନୂଆ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଛାତ୍ର ଇସ୍ତାହାର ଆଣିବ ବିଜେଡି। ଏଥିରେ ଛାତ୍ରଙ୍କ ପାଇଁ ରହିବ ଲୋଭନୀୟ ସ୍କିମ୍। ରାଜ୍ୟର ପ୍ରାୟ 8 ଲକ୍ଷ ନୂଆ ଭୋଟର ନୂଆ ଓ ମାଧ୍ୟମରେ ଓଡ଼ିଶାର ଯୁବବର୍ଗ ଦଳ ନିଜ ଆଡ଼କୁ ଆକୃଷ୍ଟ କରୁଛି। ସେଥିପାଇଁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ତେବେ ସ୍କୁଲ ରୂପାନ୍ତରୀକରଣ ପରେ ନୂଆ ଓ ସ୍କଲାରସିପ୍ ଘୋଷଣା କରିଛନ୍ତି ସରକାର। ଏଥିରେ ୟୁଜି, ପିଜିର 98% ଛାତ୍ରଛାତ୍ରୀଙ୍କୁ ବାର୍ଷିକ 9,000ରୁ 11,000 ଟଙ୍କା ମିଳୁଛି। ସେହିପରି ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଘୋଷଣା କରାଯିବ, ଯାହା ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଲା ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆପଣ ଫ୍ରିରେ ମୋବାଇଲ, ତା ସହିତ ଲ୍ୟାପଟପ୍ ଏବଂ କମ୍ ସୁଧରେ ଆପଣ ପଢ଼ିବା ପାଇଁ ଋଣ ମଧ୍ୟ ସରକାର ଯୋଗାଉଛନ୍ତି। ଏହା ଥିଲା ଆଜିର ଖୁସି ଖବର।